আজিৰ সন্ধাৰে আপোনাৰ সবুঠা বড় খবৰ আছে যাকি প্ৰথম থৰপ বিদেশ মাটি বসিলা ৰাজ্য কাবিনেট বৈঠক মুখ্যমন্ত্ৰী নবীন পট্টনা নেতৃত্বৰ ওড়িশাৰ প্ৰতীদ দল জাপান গৈৰে সময়ত সঠা ভৰ্চুল মোডে ক্যবিনেট বৈঠকৰে যোগদে আজি বছি থকা ৰাজ্য কাবিনেট বৈঠকৰে মোট সাতটি প্ৰস্তাৱ উপ কাবিনেট মোহন বাজিছে ଏହି ପ୍ରସ୍ତାବ ମଧ୍ୟରେ ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ ସେହିପରି ସାତଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ବଲାଙ୍ଗୀରରେ ଛଅଟି ପାନୀୟ ଜଳ ପ୍ରକଳ୍ପ ମଞ୍ଜୁରୀ ପ୍ରଦାନ କରାଯାଇଛି ଅନ୍ୟପଟେ ଷୋଡ଼ଶ ଓଡ଼ିଶା ବିଧାନସଭାର ଦ୍ୱାଦଶ ଅଧିବେଶନର ସତ୍ରାବସକୁ ମୋହର ପ୍ରଦାନ କରାଯାଇଛି ଆଉ ନେକ୍ସଟ ଖବରଟି ହେଉଛି ଦେଶର ଲାଗୁ କରାଯାଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନୂତନ ପେନସନ୍ ସ୍କିମ୍କୁ ନେଇ ସମୀକ୍ଷା କରାଯାଇଛି ତେବେ ନୂତନ ପେନସନ୍ ଯୋଜନା ହେବା ପରେ କର୍ମଚାରୀଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଥିଲା ତେଣୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି ତେବେ ଗଠନ କରାଯାଇଥିବା ଏହି ପ୍ୟାନେଲର ସଦସ୍ୟମାନେ କର୍ମଚାରୀମାନଙ୍କୁ ନୂତନ ପେନ୍ସନ୍ ଯୋଜନା ଉପରେ ଅନୁଧ୍ୟାନ କରିବେ ବୋଲି କୁହାଯାଇଛି ନୂତନ ପେନ୍ସନ୍ ଯୋଜନାର କ'ଣ ପରିବର୍ତ୍ତନ କରାଯିବ ସେ ନେଇ ପ୍ୟାନେଲର ସଦସ୍ୟମାନେ ବିଚାର କରିବେ ତେବେ ସେମାନଙ୍କ ଅନୁଧ୍ୟାନ ପରେ କର୍ମଚାରୀମାନଙ୍କ ପାଇଁ କରାଯାଇଥିବା ନୂତନ ପେନ୍ସନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯିବ ତେବେ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ଏକ ନିଷ୍ପତ୍ତି ନେଇଛନ୍ତି